ଯେତେବେଳେ ଆଇସିୟୁରେ ପଶିଲା ମତେ ବହୁତ କାନ୍ଦ ଲାଗିଲା। ବାପା ଭାଇ ପରେ ମାଆକୁ ବି ହରେଇଦେବା ଇଏ ଲାଗୁଥିଲା, ଦୁଃଖ ଲାଗୁଥିଲା। ମାଉସୀଙ୍କ ସହିତ କଥା ହେଲା ପରେ ପରେ ତାଙ୍କ ଝିଅଙ୍କ ସହିତ ମୁଁ କଥା ହେବି। ଦିଦି ଆପଣଙ୍କ ନାଁ କ'ଣ? ବିଜୟଲକ୍ଷ୍ମୀ ଜେନା। ଆପଣଙ୍କର ଆପଣ ମାଉସୀଙ୍କର ଗୋଟିଏ ଝିଅ? ହଁ। ଆପଣଙ୍କ ବାପା ଆଉ ଭାଇ ଚାଲିଗଲା ପରେ ମାଉସୀଙ୍କୁ ଆପଣ କେମିତି ସମ୍ଭାଳିବେ? ମୁଁ ଏକା ସମ୍ଭାଳିଛି। ଘର ପରିବାର? ହଁ, ମୁଁ ଏକେଲା ହିଁ ସମ୍ଭାଳିଛି। ମେଡିକାଲ ନେଇଛି, କେବେ କୌଣସି ବନ୍ଧୁ ବାନ୍ଧବ ହଉ କେବେ କାହା ଇଏରେ ମୁଁ ଅପେକ୍ଷାରେ ନାହିଁ, ଆଶ୍ରାରେ ବି ରହିବାକୁ ଚାହେଁନି। ମୁଁ ଆମ୍ବୁଲାନ୍ସ ନେଇଯାଏ, ନହେଲେ ଅଟୋ ଫଟୋ ଯାହା ପାଏ ନେଇକି ଯାଏ ଆଉ। ବହୁତ କଷ୍ଟ ହେଇଛି କି ଦିଦି? ମାନେ ବହୁତ କଷ୍ଟ ହେଇଛି। ଯେତେବେଳେ ଆଇସିୟୁରେ ପଶିଲା ମତେ ବହୁତ କାନ୍ଦ ଲାଗିଲା। ସେତେବେଳେ କଣ ହେଇଥିଲେ? ସେ ବାନ୍ତି ବାନ୍ତି କହିଥିଲେ, ପେଟରେ ପାଣି ଜମି ଯାଇଥିଲା, ଆମେ ଆଉ ଜାଣିନୁ। ଲିଭର ସିରୋସିସ୍ କହିଲେ, ଆଇସିୟୁରେ ରଖିଲେ 16-17 ଦିନ। ଆପଣ କେମିତି ନିଜକୁ ସେତେବେଳେ ସମ୍ଭାଳୁଥିଲେ? ବହୁତ କାନ୍ଦ ଲାଗୁଥିଲା। ଆଇସିୟୁରେ ରହିଥିଲେ ଆମ ମୁଁ ବାହାରେ ଅପେକ୍ଷା କରିଥିଲି। ହଁ, ଦେଖିବାକୁ ଲାଇନ ଲଗେଇକି ଯାଆନ୍ତି ଆଇସିୟୁରେ ଦିନକୁ 2 ଥର। ଦିନକୁ 2 ଥର ଦେଖିବାକୁ ଯାଏ। ମାଙ୍କୁ ଏ ଅବସ୍ଥାରେ ଦେଖି ଆପଣ କେମିତି ଲାଗୁଥିଲେ? ବହୁତ ଦୁଃଖ ଲାଗୁଥିଲା। ନା, ଖାଇ ପିଇ ତ ହଉନଥିଲା। ବାପା ଭାଇ ତ ମଲେ, ଆଉ କେମିତି ମୋ ମା ବଞ୍ଚିବ? ଏଇଥିପାଇଁ ବହୁତ ଦୁଃଖରେ କାନ୍ଦିଲା ବୋ ଭାଇ, ଖାଇନି ପିଏନି, ଦିନକୁ 2 ଥର ଆଇସି ଯିବ ଦେଖିବାକୁ। ଡାକ୍ତର ଦେଇଥିଲେ ଭାତ ଡାଲମା, ଇଏ ଖାଇବା ପାଇଁ ମୁଁ ଖାଇବିନି। ଝିଅକୁ ଦେଖିଲେ ଖାଇବି, ଝିଅ ଯାଇ ମୋତେ ଖୁଆଇ ଦେବ, ଆଉ ଖାଇବି ଆଉ ଆଇସିରେ ରହିବି। ମାଙ୍କୁ ଖୁଆଇ ଦେଲା ବେଳେ ଆପଣ କେମିତି ଲାଗୁଥିଲା? କି ଲାଗୁଥିଲା କି ବାପା ଭାଇଙ୍କ ଭଳି ମାଙ୍କ ମୁହଁରେ? ହଁ, ସେମିତି ଅନୁଭବ ହଉଥିଲା, ସେମିତି ଲାଗୁଥିଲା। ବାପା ଭାଇ ପରେ ମାଆକୁ ବି ହରେଇଦେବା ଇଏ ଲାଗୁଥିଲା, ଦୁଃଖ ଲାଗୁଥିଲା। କେମିତି ପୁଣି ଷ୍ଟାଣ୍ଡ ହେଲେ, ଦୋକାନ କେମିତି ଚଳିଲେ, ଗୋଟେ ଝିଅ ପାଇଁ କେତେ ମୁସ୍କିଲ ଥିଲା। ହଁ, ବହୁତ ମୁସ୍କିଲ ଥିଲା। କୁହାଯାଏ, ମାନେ କୁହାଯାଏ କି ଗୋଟେ ଝିଅ ସବୁବେଳେ ବାପା ମାଙ୍କ ସାଥ ଦିଏ, ଆପଣ ସେଇ ଉଦାହରଣ ଦେଲେ? ହଁ, ମୋ ମା ପାଇଁ ମୁଁ କିଛି ବି କରିଦେ। ଇଏ ଥିଲେ ମାଉସୀଙ୍କ ଝିଅ, ଯିଏକି ଅନେକ ପରିସ୍ଥିତିରେ ତାଙ୍କ ସାଥ ଦେଇଥିଲେ। ଗୋଟେ ସ୍ତ୍ରୀ ଲୋକ କୁହନ୍ତୁ କିମ୍ବା ଗୋଟେ ଝିଅ କୁହନ୍ତୁ, କୁହାଯାଏ ସବୁ ପରିସ୍ଥିତିରେ ହାର ନ ମାନି ସେ ଟାଣ ହେଇକି ଛିଡ଼ା ହେଇକି ରୁହେ। ତାଙ୍କର ଉଦାହରଣ ହେଉଛନ୍ତି ମାଉସୀ ଆଉ ତାଙ୍କ ଝିଅ। ବହୁତ ଭଲ ଲାଗିଲା ତାଙ୍କ କାହାଣୀ ଶୁଣି। ଆଶା କରୁଛି ଏଇ ଦୋକାନ ଆହୁରି ଆଗକୁ ଚାଲିବ ଆଉ କଷ୍ଟମର ମାନଙ୍କର ଭିଡ଼ ଲାଗିକି ରହିବ। ତାଙ୍କ ଆଖିର ଏ ଲୁହ ଶୁଖିଯାଉ ଆଉ ତାଙ୍କ ଜୀବନରେ ବହୁତ ଖୁସି ଆସୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।